নমস্কার, শহর খবরকু স্বাগত করছি মু আশিষ। প্রথমে দেখি নেওয়া হেডলাইন্স। ঐতিহাসিক এমআর মঠ উচ্ছেদ প্রক্রিয়া আরম্ভ। লাইব্রেরীর উপর মহলার আরম্ভ হয়েছে উচ্ছেদ প্রক্রিয়া। শ্রীমন্দিরর 75 মিটর পর্যন্ত উচ্ছেদ জারি। উদলা উন্ডিয়া মুন্ড কেনাল নিকটর ঝুলন্তা অবস্থার ব্যক্তিঙ্ক মৃতদেহ উদ্ধার, কারণ অস্পষ্ট, পুলিশর তদন্ত জারি। চিলিকার লাগিথিবা মালয়েশিয় জাহাজর তেল কাঢ়িবা প্রক্রিয়া আরম্ভ, সূচনা দেলে বাণিজ্য ও পরিবহন মন্ত্রী। 3-4 দিন মধ্যে সমস্ত প্রক্রিয়া শেষ। ময়ূরভঞ্জ বাদাম পাহাড় লুহাখনি সম্মুখে সড়ক দুর্ঘটনা, ডম্পর বাইক মুহামুহি ধকা, জনে শিশুর মৃত্যু, জনে গুরুতর, মেডিকাল ভর্তি। বর্তমান দেখিবা সম্পূর্ণ খবর। ময়ূরভঞ্জ জেলা বাদাম পাহাড় লুহা খনি সম্মুখে সড়ক দুর্ঘটনা, ডম্পর বাইক মুহামুহি ধকা দেওয়া ফলরে স্থানীয় সরস্বতী শিশু মন্দিরর প্রথম শ্রেণীর পাঠ পড়ুথিবা জনে শিশুকন্যার মৃত্যু হয়েছে। ঘটনার উত্তেক্ত হয়ে স্থানীয় লোকে ড্রাইভর বিশ্বনাথ হাসন্তকু রাশিরে বাঁধি অমানুষিক ভাবে মরণাত্মক আক্রমণ করেছিল। ঘটনাকু নিয়ে ড্রাইভর এবং শিশু মৃত্যু নিয়ে থানার লিখিত অভিযোগ হয়েছে। ঘটনাস্থলের পুলিশ পৌঁছি শবকু উদ্ধার করে ব্যবচ্ছেদ পাইঁ পঠাইবা সহ তদন্ত চলাইছি। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସଦାନନ୍ଦପୁର ଗାଁରେ ପୋଲିସର ଚଢ଼ାଉ। ଚଢ଼ାଉ କରି 105 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସଦାନନ୍ଦପୁର ଗାଁରେ ବ୍ରାଉନ୍ ସୁଗାର ବେପାର ଚାଲୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସଦାନନ୍ଦପୁର ଗାଁରେ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣଙ୍କ ବାଙ୍ଗୁର ହୋଇଥିବା ଜଣାପଡ଼ିଛି। ଆରମ୍ଭ ହେଲା ଐତିହାସିକ ଏମ୍ଆର୍ ମଠର ଉଚ୍ଛେଦ ପ୍ରକ୍ରିୟା। ଲାଇବ୍ରେରୀର ଉପର ମହଲାରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେହିପରି 10 ଜଣ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏହାସହ ସ୍ନେକ୍ ହେଲ୍ପଲାଇନ୍ର 3 ଜଣ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ପୁରୀକୁ ବିଶ୍ୱ ଐତିହାସିକ ସ୍ଥଳୀ ଓ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ଜାରି ରହିଛି ଉଚ୍ଛେଦ। ଏହା ପୂର୍ବରୁ ମାଟିରେ ମିଶିଛି ଲଙ୍ଗୁଳି ମଠ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଆର୍ପିଏଫ୍ ଥାନାରେ 20 ଜଣିଆ ସିବିଆଇ ଟିମ୍ର ଅଚାନକ ଚଢ଼ାଉ। ଲାଞ୍ଚ ନେଉଥିବା ବେଳେ ଆର୍ପିଏଫ୍ ଇନ୍ସପେକ୍ଟର ଅମିତ କୁମାର ଶାହା, କନେଷ୍ଟବଳ ପ୍ରମୋଦ ମାରାଣ୍ଡି ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ କନେଷ୍ଟବଳ ଭାଗିରଥୀ ମୁର୍ମୁ ଫେରାର ଥିବା ଜଣାପଡ଼ିଛି। ସୂଚନା ମୁତାବକ ରେଲୱେ ଜାଗାରେ ଦୀର୍ଘ ଦିନ ଧରି ଢାବା ଗଢ଼ି ଉଠିଥିଲା। ସେମାନଙ୍କୁ ରେଲୱେ ଜାଗାରୁ ନ ଉଠାଇବା ପାଇଁ ମହାନ୍ତି ଢାବା ମାଲିକଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ସେହି ସମୟରେ ଯୋଜନା ମୁତାବକ ସିବିଆଇ ଚଢ଼ାଉ କରି ଗିରଫ କରିଛନ୍ତି। ଆଜି ସେ ଆମକୁ ଆଜ୍ଞା ମୋଟା ଅଙ୍କରେ ଚାନ୍ଦା ମାଗୁଛନ୍ତି ଯେ ତୁମେ ମାସକୁ ଆମକୁ 50,000 ଟଙ୍କା ଚାନ୍ଦା ଦିଅ ଏବଂ ତୁମେ ଏଠି ବେପାର କର। ତୁମେ ଆମକୁ ଚାନ୍ଦା ଦିଅ, ବେପାର କର, ଯଦି ଚାନ୍ଦା ନ ଦିଅ ତାହେଲେ ତୁମେ ଏଠୁ ବାହାରି ଯାଅ। ଗୋଟେ ହୋଟେଲରୁ ପଇସା ନଥିବା ଅବସ୍ଥାରେ ସେ ଧରା ପଡ଼ିଛନ୍ତି। ଚାନ୍ଦା ଆଜ୍ଞା ସେ 30,000 50,000 ଯାହାକୁ ଯେମିତି ସେ ପାରନ୍ତି, କାହାରିକି ସେ ଢିଲା ଦେଇନାହାନ୍ତି ଆଜ୍ଞା। ଏବଂ ଗୋଟେ ପେପର ବିକାଳି ମଧ୍ୟ ସେ 20 ଟଙ୍କା ନେଖା ଚାନ୍ଦା ସେ ନେଉଛନ୍ତି ଡେଲି। ଆଜି 2 ବର୍ଷ ତ ସେମାନେ ଯାହା ନେଉଥିଲେ ନେଉଥିଲେ, କିନ୍ତୁ ଦୀର୍ଘ 6 ମାସ ହେଲା ସେମାନେ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଆମକୁ ଯାଇକି ଧମକାଉଥିଲେ, ଆମେ ତୁମ ଦୋକାନ ଘର ଭାଙ୍ଗିଦେବୁ, ଏଠି ଦୋକାନଟା ନହେଲେ ଆମକୁ ଯଦି କିଛି ଦେବ ତାହେଲେ ତୁମ ଦୋକାନ ମିଳିବ। 1 ବର୍ଷ ଭିତରେ ପାଖାପାଖି ମୋଟୁ ସିଏ 2-2.5 ଲକ୍ଷ ଟଙ୍କା ନେଇ ସେଥିରୁ। ତ ଲାଷ୍ଟରେ ଯେତେବେଳେ 28 ତାରିଖ 28 ଆଠରେ ସେ ଜେସିବି ଲଗେଇକି ଯେତେବେଳେ ସେ ଭାଙ୍ଗିବା ପାଇଁ ଗଲେ, କୌଣସି କାରଣ ନଥାଇ ଜେସିବି ନେଇକି ମୋ ପାଖରେ ବେଡ଼େଇଲେ, ଧମକ ଦେଲା ଭଳିଆ ଯେମିତି ବେକରେ ଛୁରୀ ରଖିକି ଗୋଟେ ମାନେ ଧମକାନ୍ତି, ସେଇ ଟାଇପ୍ରେ ସେମାନେ ଜେସିବି ନେଇକି ମୋ ଦୋକାନରେ ବେଡ଼େ। ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଅନ୍ତର୍ଗତ ପାଖାନଗୁଡ଼ା ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଫଳରେ ଜଣେ ଯବାନ ଶହୀଦ ଓ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ମାଓବାଦୀମାନେ ସେହି ଅଞ୍ଚଳରେ ଥିବା ଜଣାପଡ଼ିବା ପରେ ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ଦ୍ୱାରା କମ୍ବିଂ ଅପରେସନ୍ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଫଳରେ ଡିଭିଏଫ୍ର ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଯବାନ ଗୁରୁତର ହୋଇଥିବା ସହ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି।
ମୁଁ ଦେଶ ପାଇଁ ଜୀବନ ଦେଇଛି, ମୁଁ ସେଥିପାଇଁ ମୁଁ ଗର୍ବ କରୁଛି। ମୋର ଝିଅ ଅଛି, ଶାଶୁ ଶ୍ୱଶୁର ଅଛନ୍ତି, ଗର୍ବ ଯେମିତି ଗର୍ବ ଛଳେଇବାର ଅଛି, କେମିତି ଛଳେଇବି ସେଥିପାଇଁ ମୋତେ ମୋ ସ୍ୱାମୀର ଚାକିରି ମୋତେ ଦରକାର, ସେ ପୋଷ୍ଟିଂ କରିବି। ଯେଉଁମାନେ ବ୍ୟାଣ୍ଡ ଅର୍ଗାନାଇଜେସନ୍ ଅଛି ସେମାନେ ଆମର ମୁଦଲିପଡ଼ା PS ଅଣ୍ଡରରେ, ପୋଲିସ ଷ୍ଟେସନ ଅଣ୍ଡରରେ ମାଲକାନଗିରିରେ, ସେମାନେ ସେଠି ଆସିକି ସେ କଟ୍ ଅଫ୍ ଏରିଆ ଆମର ଯେଉଁ ସ୍ୱାଭିମାନ ଆଞ୍ଚଲ ଅଛି ସେଠି ଯାଇକି କିଛି ବିଦ୍ରୋହ କାମ କରିବା ପାଇଁ ସେମାନେ ଛତିଶଗଡ଼ ଆସିଛି। ସେ ଖବର ପାଇଲା ପରେ ଆମେ ଜିଲ୍ଲା ପୋଲିସ ତରଫରୁ SP ନିଜେ SOG ଯବାନ ଅର୍ DVF ପିଲାଙ୍କୁ ନେଇକି ଅପରେସନ୍ ପ୍ଲାନ୍ କଲେ। ଆମେ ଏକ୍ସଚେଞ୍ଜ ଅଫ୍ ଫାୟାର ଯେତେବେଳେ ହେଉଛି ସେଥିରେ ଆମେ ଭୁଲ କିଛି କହିହେବନି, ମାନେ ଆମ ଉପରେ ଗୋଲି ଆସିଲେ ଆମେ ବି ତା ଉପରକୁ ରିଟାଲିଏଟ୍ ଫାୟାର କରିଲା, ସେମିତି କିଛି ପୋଲିସର କିଛି ଭୁଲ ହେଇନାହାନ୍ତି। ନକଲି ତେଲ କାରଖାନା ଉପରେ ପୋଲିସର ଚଢ଼ାଉ, କଟକର ବମ୍ଫକୁଦା ଅଞ୍ଚଳରେ ଚଢ଼ାଉ କରିଛି ସଦର ପୋଲିସ। ଚଢ଼ାଉ ସମୟରେ କଟକ ସଦର ଥାନା IIC SP ପ୍ରମୁଖ ଉପସ୍ଥିତ ଥିବାବେଳେ କମ୍ପାନୀର ମାଲିକ ମ୍ୟାନେଜରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ବିଭିନ୍ନ କମ୍ପାନୀ ନାଁରେ ନକଲି ତେଲ କାରବାର କରୁଥିବା ଅଭିଯୋଗ ହୋଇଛି। ଚଢ଼ାଉ ବେଳେ ବିଭିନ୍ନ ବ୍ରାଣ୍ଡର ନକଲି ତେଲ ଯନ୍ତ୍ରାଂଶ, ଟିଣ ଆଦି ଜବତ ହୋଇଛି। ପାଖାପାଖି 30,000 ଲିଟର ସୋରିଷ, ଜଡ଼ା ଓ ରିଫାଇନ୍ ତେଲ ଜବତ ହୋଇଛି। ଆମର ସଦର ଏରିଆରେ ଗୋଟେ କମ୍ପ୍ଲେନ୍ ଥିଲା କି ସେଠି କିଛି ଲୋକ ଅଛନ୍ତି ଯେଉଁ ବାହାରୁ ଖୋଲା ତେଲ ଆଣିକି ଏଠି ପ୍ୟାକିଂ କରିକି ତା ଭିତରେ ଅଲଗା ତେଲ ମିଶାଇକି ପ୍ୟାକିଂ କରିକି ମାର୍କେଟରେ ସପ୍ଲାଇ ଦେଉଛନ୍ତି। ସେ ଇନଫର୍ମେସନ୍ ବେସ୍ କରିକି କାଲି ସେଠି IIC ଓ ରେସିପି ଯେଉଁ ମାଛ ଅଛନ୍ତି ସେ ଫୋର୍ସ ଧରିକି ସେଠି ଚଢ଼ାଉ କରିଥିଲେ। ତା'ପରେ ବହୁତ ବିପୁଲ ପରିମାଣରେ ସେଠି ଖୋଲା ପ୍ୟାକେଟ୍ ଆଉ ଖୋଲା ତେଲ ଯେଉଁ ରେବର ଅଛି ତା'ର ଅଲଗା ଅଲଗା ବ୍ରାଣ୍ଡର ସେସବୁ ପାଇଛନ୍ତି। ଏବେ ସିଜର୍ ପ୍ରୋସେସ୍ ଆମର ଚାଲୁଛି, କ'ଣ ବହୁତ ଅଧିକ ପରିମାଣରେ ଅଛି ତ ସେମାନେ ସିଜ୍ କରିକି ସେସବୁ ରଖୁଛନ୍ତି। ଏବେ ଯେଉଁ ସେଠି ମାଲିକ ଆଉ ତାଙ୍କ ମେନ୍ ମ୍ୟାନେଜର ଯେଉଁ ଅଛି ସେ ଦୁଇଟାକୁ ଧରାଯାଇଛି, ତାଙ୍କୁ କୋର୍ଟଫରୱାର୍ଡ କରାଯିବ। ଦୁଇଟା ଲୋକ ମେନ୍ ମାଲିକ ଯେଉଁ ଅଛନ୍ତି ଆଉ ତାଙ୍କ ମ୍ୟାନେଜର ଦୁଇଟା ଲୋକକୁ ଆମେ ଆରେଷ୍ଟ କରିଛୁ। ତାଙ୍କ ଯେଉଁ ଲେବର ଓରିଆମାନେ କାମ କରୁଥିଲେ ତାଙ୍କ ଷ୍ଟେଟମେଣ୍ଟ ଲିଆଯାଇଛି, ସେମାନେ ଏକ୍ସେପ୍ଟ କରୁଛନ୍ତି କି ନାହିଁ ଆମେ ତେଲରେ ମିଶାଇକି ପ୍ୟାକିଂ କରୁଥିଲୁ ଏଠି, ସେମାନେ ଏକ୍ସେପ୍ଟ କରିଛନ୍ତି। ଗତକାଲି କନ୍ଧମାଳ ଜିଲ୍ଲାର ପାହାରି ରାଜୁ ଗାଁ ନିକଟସ୍ଥ ଏକ ଜଙ୍ଗଲ ଭିତରେ ମାଓବାଦୀଙ୍କ ଶିବିର ଠାବ କରାଯାଇଥିଲା। ଏହି ଶିବିରରେ ପ୍ରାୟ 16 ଜଣ ଥିବାର ଜଣାପଡ଼ିଛି। ପ୍ରଥମେ ମାଓବାଦୀଙ୍କ ପକ୍ଷରୁ ଆକ୍ରମଣ କରିଥିଲେ, ପରେ ଯବାନଙ୍କ ପାଲଟା ଆକ୍ରମଣ କରିବା ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଶିବିରରେ ବିଭିନ୍ନ ପ୍ରକାର ସାମଗ୍ରୀ ଓ ପୋଷ୍ଟର ସହ ଦେଶୀ ବନ୍ଧୁକ, ଡିଟୋନେଟର, ଟର୍ଚ୍ଚ ଇତ୍ୟାଦି ଜବତ କରାଯାଇଛି। କଟକ ଜିଲ୍ଲା ନାହାଙ୍ଗାରେ ଅଗ୍ନିକାଣ୍ଡ। ଗତକାଲି ରବୀନ୍ଦ୍ର ଦାସଙ୍କ ଗୁହାଳରେ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ରବୀନ୍ଦ୍ରଙ୍କ ଘରଠାରୁ ଗୁହାଳର ଦୂରତା 50 ମିଟର ହୋଇଥିବାରୁ ଅଗ୍ନିକାଣ୍ଡ ବିଷୟରେ ଜାଣିପାରିନଥିଲେ। ସ୍ଥାନୀୟ ବାସିନ୍ଦା ଡାକ ପକାଇବାରୁ ରବୀନ୍ଦ୍ର ନିଶ୍ଚିନ୍ତ କୋଇଲ ଫାୟାର ଷ୍ଟେସନକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ 12 ଗାଈ ଓ 4 ଛେଳି ମୃତ୍ୟୁବରଣ କରିଥିଲେ। ମାଣ୍ଡିଆଟା ଲାଗିଯାଇଛି, ଗାଈ ଭାରଟା ଛେଳି ଚାରିଟା ମରି, ଗାଈ ଥିଲେ 10ଟା, ଛେଳି 4ଟା, ବାଛୁରୀ 2ଟା। 2ଟା ଧୂଆଁ ଦେଇଥିଲା ଗୁହାଳ ଘରେ, ଘଷି ଭାଡ଼ିଥିଲା ପାଖରେ, ଏଥିରେ ନିଆଁ ଲାଗି ତା'ର 10ଟି ଗାଈ, 2ଟି ବାଛୁରୀ, 4ଟି ଛେଳି ସମସ୍ତ ମରି ନଷ୍ଟ ହୋଇଯାଇଛି। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଚିଲିକା ନିକଟ ରାଜହଂସରେ ଲାଗିଥିବା ମାଲେସିଆ ଜାହାଜରୁ ତେଲ କାଢ଼ିବା ପ୍ରକ୍ରିୟା ଆରମ୍ଭ ହେବ, ଏ ନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। 3-4 ଦିନ ମଧ୍ୟରେ ତେଲ ବାହାର କରାଯିବ। ଉଲ୍ଲେଖଯୋଗ୍ୟ, ଏହି ପଣ୍ୟବାହୀ ଜାହାଜଟି ବାଂଲାଦେଶରୁ ଫେରିବା ବେଳେ ପ୍ରତିକୂଳ ପାଗ ଯୋଗୁଁ ଭୁଲବଶତଃ ଚିଲିକା ଉପକୂଳକୁ ଚାଲି ଆସିଥିଲା। ଦୀର୍ଘଦିନ ଧରି ପଡ଼ି ରହିଥିବାରୁ ଜାହାଜରୁ ତେଲ ଲିକ୍ ହେବାର ଆଶଙ୍କା ଦେଖାଦେଇଛି। ଏହି ଜାହାଜରେ 30,000 ଲିଟର ତେଲ ଥିବା ଜଣାପଡ଼ିଛି। ଓଡ଼ିଶା ପୋଲିସକୁ ବଡ଼ ସଫଳତା, ପୋଲିସ ଏନକାଉଣ୍ଟରରେ ନିହତ
ବ୍ୟକ୍ତି କୁଖ୍ୟାତ ମାଓ ନେତା ରାକେଶ ସୋଡି। ମାଓବାଦୀଙ୍କ ସହ ହୋଇଥିବା ଗୁଳି ବିନିମୟରେ DVF ଯବାନ ଜୟରାମ କବାସୀ ଶହୀଦ ଓ ଅନ୍ୟ ଜଣେ ଯବାନ ଆହତ ହୋଇଛନ୍ତି। କଟକ ପୋଲିସ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ DGP ବିକେ ଶର୍ମା ସୂଚନା ଦେଇଛନ୍ତି। ଖନାଗୁଡ଼ା ବୋଲି ଯେଉଁ ଦୁର୍ଗମ ଫରେଷ୍ଟ ଏରିଆ ଅଛି, ସେଠି ଆମେ ଗତକାଲି ରାତିରେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ। ଏହି ଅପରେସନ୍ର ସେ ନିଜେ ଏହାର ଲିଡରସିପ୍ ନେଇଥିଲେ ଏବଂ ଏଥିରେ DVF ଏବଂ SOG ଯବାନମାନେ ଅନ୍ତର୍ଭୁକ୍ତ ଥିଲେ। ଆରମ୍ଭ କଲା ପରେ ମାଓବାଦୀମାନଙ୍କ ସହିତ ଗୋଟେ ଦଳର ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ଫଳରେ କୁଖ୍ୟାତ ମାଓବାଦୀ ରାକେଶ ସୋଡି ନିହତ ହୋଇଥିଲା। କାର୍ଯ୍ୟକଳାପ ବିଗତ 10 ବର୍ଷ ଧରି ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରହିଥିଲା। ବହୁତ ଗୁଡ଼ିଏ ଇନ୍ସିଡେଣ୍ଟରେ ତା'ର ପ୍ରତ୍ୟକ୍ଷ ଭାବରେ ସଂଶ୍ଲିଷ୍ଟତା ଆମର ନଜରକୁ ଆସିଛି ଏବଂ ଏଭିଡେନ୍ସ ଆସିଛି। ମାଓ କାର୍ଯ୍ୟକଳାପରେ ସେ ଅନ୍ତର୍ଭୁକ୍ତ ଥିଲା ଏବଂ ଯେତେ ଗୁଡ଼ିଏ ଘଟଣାରେ ତା'ର ସମ୍ପୃକ୍ତି ଥିଲା ସେ ବିଷୟରେ ସବିଶେଷ ତଥ୍ୟ ବର୍ତ୍ତମାନ ଆମେ ବାହାର କରୁଛୁ। କଟକ ମଙ୍ଗଳାବାଗଠାରେ ଥିବା ବୋସ୍ ଇଞ୍ଜିନିୟରିଂ ସ୍କୁଲରେ କେତେ ଗୁଡ଼ିଏ ମୌଳିକ ଦାବି ନେଇ ଛାତ୍ରମାନେ ଇଞ୍ଜିନିୟରିଂ ସ୍କୁଲ ସମ୍ମୁଖରେ ଟାୟାର ଜାଳି ନାରାବାଜି କରିଥିଲେ। ହଷ୍ଟେଲରେ ରନ୍ଧା ଖାଦ୍ୟ ବନ୍ଦ ହେବା, ଶୌଚାଳୟରେ ଅବ୍ୟବସ୍ଥା ଭଳି ଅନେକ ସମସ୍ୟାକୁ କଲେଜ କର୍ତ୍ତୃପକ୍ଷଙ୍କ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଅଭିଯୋଗ କରୁଥିବା ପିଲାମାନଙ୍କୁ କଲେଜରୁ ବହିଷ୍କୃତ କରିବା ଭଳି ଧମକ ଦିଆଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ବୋସ୍ ଇଞ୍ଜିନିୟରିଂ ଛାତ୍ର। ଆନ୍ଦୋଳନ ରୂପରେଖ ଦିଆଯାଉଛି, ଏଥିରେ ଅଣଛାତ୍ର ବହୁତ ଅଛନ୍ତି, ତ ଯାହା ମୁଁ ଦେଖିଲି ଛାତ୍ର ଆମର ବହୁତ କମ୍ ଅଛନ୍ତି। ତାଙ୍କର କିଛି ମୌଳିକ ଅସୁବିଧା, କାଲି ଗୋଟେ ଆକ୍ସିଡେଣ୍ଟାଲି କ୍ୟାଣ୍ଟିନ୍ ବନ୍ଦ ଥିଲା, ଯେଉଁଟାକୁ ଆମେ କ୍ୟାଣ୍ଟିନ୍ଟାକୁ ଟେଣ୍ଡର କରି ଗଭର୍ଣ୍ଣମେଣ୍ଟ ପ୍ରୋସିଡ଼ିଓରେ ଦେଇଥିଲୁ। ଯେଉଁ ପ୍ରୋପାରେଟର ସେ କୌଣସି ରିଜିନ୍ ଯୋଗୁଁ କାଲି ବନ୍ଦ ଥିଲା, ତ ସେଇଥିପାଇଁ ପିଲାମାନଙ୍କର ଟିକିଏ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଇଟା ଆମେ ଅଲରେଡ଼ି ପିଲାଙ୍କୁ ଡାକିକିରି ତାଙ୍କ ସହିତ ଆଲୋଚନା କରି ସଲ୍ଭ କରିସାରିଲୁଣି। ପ୍ରଥମ କଥା ହେଲା, ବୋସ୍ କର୍ତ୍ତୃପକ୍ଷ ହୁଅନ୍ତୁ କି ବୋସ୍ ପ୍ରିନ୍ସିପାଲ୍ ହୁଅନ୍ତୁ, ତାଙ୍କୁ ବାରମ୍ବାର ଏତେ ଥର ନୋଟିସ୍ ଦେଲା ପରେ ବି ଯେ କଲେଜ ହଷ୍ଟେଲ ଭିତରେ, ବଏଜ୍ ହଷ୍ଟେଲ ଭିତରେ ଲାଟ୍ରିନ୍ ବାଥରୁମ୍ର ସମସ୍ୟା ଅଛି, କଲେଜ କ୍ୟାଣ୍ଟିନ୍ର ସମସ୍ୟା ଅଛି, ବାରମ୍ବାର ନୋଟିସ୍ ଦେଲା ଭିତରେ ସେ ଗୋଟିଏ ଜିନିଷ ଆମକୁ କହି ଆସୁଛନ୍ତି ନା, ଆମେ 7 ଦିନ ଭିତରେ ତାକୁ ସଲ୍ୟୁସନ୍ ଦେବୁ। ଆଜିକୁ 1.5 ବର୍ଷ ହୋଇଗଲା ନା, କିଛି ଛୁଆ ମାନେ ସଲ୍ୟୁସନ୍ ପାଇଲେ ନା କିଛି ଜିନିଷର କିଛି ଆଶ୍ୱାସନା ପାଇଲେ। ସାପ କାମୁଡ଼ାରେ 3 ବର୍ଷ ଶିଶୁ କନ୍ୟାର ମୃତ୍ୟୁ, ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ ଧନପୁର ଗାଁରେ। ମୃତ ଶିଶୁ ଜଣକ ହେଲେ ଅର୍ଜୁନ ପ୍ରଧାନୀଙ୍କ ଝିଅ ସୁମିତ୍ରା ପ୍ରଧାନୀ। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ଏକ ବିଷାକ୍ତ ସାପ ସୁମିତ୍ରାକୁ କାମୁଡ଼ି ଦେଇଥିଲା। ଶିଶୁଟିର କାନକୁ ସାପ କାମୁଡ଼ିବା ଦେଖି ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ପରେ ଶିଶୁଟିର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଝାରସୁଗୁଡ଼ା ବାଇପାସ୍ ସାରସମାଲା ଛକ ନିକଟରେ ସଡ଼କ ଦୁର୍ଘଟଣା, ହାଇୱା ଗାଡ଼ି ସହ ଏକ ଡଷ୍ଟର ଧକ୍କା ଦେବାରୁ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ଗାଡ଼ି ଡ୍ରାଇଭର ସୁରେନ୍ଦ୍ର ସାହୁ। ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହିତ 2 ଗାଡ଼ିକୁ ଜବତ କରି ଯାଞ୍ଚ କରୁଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ BSNL ଟେଲିଫୋନ୍ର ଠିକା କର୍ମଚାରୀ ପ୍ରଦୀପ କୁମାର ସାହୁ ଟେଲିଫୋନ୍ ମରାମତି କରିବାକୁ ବୁଗୁଡ଼ା ମେଡିକାଲକୁ ଯାଇଥିଲେ। ଟେଲିଫୋନ୍ର ତାର ସଜାଡ଼ୁଥିବା ବେଳେ 11 kV ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ମାଲବାହୀ ଟ୍ରେନ୍ ଆଗକୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା, ବାଲେଶ୍ୱର ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ ଯୁବତୀ ଜଣକ ସନ୍ଧ୍ୟା ସମୟରେ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିବା ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ। ଖବର ପାଇ GRPF ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି, କିନ୍ତୁ ଯୁବତୀଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବାର୍ ଆସୋସିଏସନ୍ ପକ୍ଷରୁ ତିନିଦିନିଆ ଧର୍ମଘଟ ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ବନ୍ଦ ଆନ୍ଦୋଳନରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ, ସବ୍ ଟ୍ରେଜେରୀ, RI ଅଫିସ, ICDS କାର୍ଯ୍ୟାଳୟକୁ ବୀରମିତ୍ରପୁର ଓକିଲ ସଂଘ ପକ୍ଷରୁ ବନ୍ଦ କରାଯାଇଥିଲା। ପାଞ୍ଚଟି ଦାବିକୁ ନେଇ ଏହି ଆନ୍ଦୋଳନ ଆରମ୍ଭ କରାଯାଇଛି। ଏହି ଆନ୍ଦୋଳନରେ ଓକିଲ ସଂଘର ସଭାପତି ଶ୍ରୀ ଅମରନାଥ ଝା, ସମ୍ପାଦକ SSK ବାର୍ଲା ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଟକ ନୂଆବଜାର ପୋତାପୋଖରୀ ଅଞ୍ଚଳରେ ଥିବା ସାଇ ମନ୍ଦିରର ପୁରୁଣା କମିଟି ମେମ୍ବର ମାନଙ୍କୁ ନେଇ ନପଚାରି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବଳପୂର୍ବକ ଭାବେ ପୁଣି ଏକ ନୂତନ କମିଟି ଗଢ଼ିଛନ୍ତି, ଯାହାକୁ ନେଇ ଦେଖାଦେଇଛି ବିବାଦ। ମନ୍ଦିର ପରିସରରେ 144 ଧାରା ଜାରି ହୋଇଛି, ଯାହା ପାଇଁ ମନ୍ଦିରରେ ବହୁ ଅସୁବିଧା, ଏପରିକି ଠାକୁରଙ୍କ ପୂଜାନୀତିରେ ବିଭ୍ରାଟ ହୋଇଛି। ପ୍ରକାଶ ଥାଉ କି କିଛି ଦିନ ତଳେ ମନ୍ଦିରରୁ ଚୋରି ହୋଇଥିଲା ବାବାଙ୍କ ମଥା ଟିକା, କାନଫୁଲ ଆଦି ବହୁ ରୂପା ସାମଗ୍ରୀ, ଯାହା ପାଇଁ ଜନ ଅସନ୍ତୋଷ ଦେଖାଦେଇଛି। ମନ୍ଦିର କମିଟିର ପୁରାତନ କର୍ମକର୍ତ୍ତାଙ୍କୁ ନପଚାରି କମିଟି ତିଆରି କରିବା ଆଇନ ବିରୋଧ ବୋଲି ମନ୍ଦିରର ପୂର୍ବତନ କର୍ମକର୍ତ୍ତାମାନେ କହିଛନ୍ତି। ବର୍ତ୍ତମାନ ଆମର ଯେଉଁ ପୋତାପୋଖରୀ ଯେ ସାଇ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ତାହେଲେ ଆମେ ସବୁ ହେଲୁ ପୁରାତନ ସଭ୍ୟ ଏବଂ ଟ୍ରଷ୍ଟି ମୁନି ଯେ ଅତୀଶ କୁମାର ଦାସ, ମୋ ନାଁ ରେଜିଷ୍ଟ୍ରେସନ ହେଇଛି କମିଟି, ଆଉ ଇଏ ହେଲେ ଆମର କମିଟିର ଭାଇସ୍ ପ୍ରେସିଡେଣ୍ଟ, ଇଏ ହେଲେ ଜେନେରାଲ ସେକ୍ରେଟାରୀ। ଏମାନେ ଆମମାନଙ୍କ ଉଦ୍ୟମରେ ସାଇ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। 2010 ଆରମ୍ଭ କରାଯାଇଥିଲା, 2011 ପ୍ରତିଷ୍ଠା କରାଯାଇଥିଲା। ସେମାନେ ତାଙ୍କର ଗୋଟେ କମିଟି କରି ପେପରରେ ଫ୍ଲାସ୍ କରିଛନ୍ତି। ଅଭିଯୋଗ ହେଲା ଯେ ଆମର ପୋତାପୋଖରୀର ଯେଉଁ ସାଇ ମନ୍ଦିର ଅଛି, ସେ ସାଇ ମନ୍ଦିରରେ ଯେଉଁ ନୂତନ କର୍ମକର୍ତ୍ତା ଗଢ଼ିଛନ୍ତି, ଆମମାନେ ହେଲୁ ପୁରୁଣା ଫାଉଣ୍ଡର। ଆମମାନେ ନଜାଣି ଜବରଦସ୍ତ କରିକିରି ସେମାନେ ଗୋଟେ ପେପର ଫ୍ଲାସ୍ କରିଛନ୍ତି, ଗୋଟେ ଆମେ ସାଇ ମନ୍ଦିରକୁ ଟେକ୍ ଓଭର କରୁ। ସେ କ'ଣ ସାଇ ମନ୍ଦିରକୁ ଟେକ୍ ଓଭର କରୁ? ବର୍ତ୍ତମାନ ଏଇ ଶିରିଡ଼ି ସାଇ ମନ୍ଦିର ପୋତାପୋଖରୀର ସମ୍ପାଦକ ହିସାବରେ ଟେମ୍ପରାରୀ ହିସାବରେ କାର୍ଯ୍ୟ କରୁଛି। ଦୀର୍ଘ 2 ତଳେ ଏ ସାଇ ମନ୍ଦିର ପରିଚାଳନା କମିଟି ଯେଉଁମାନେ ଥିଲେ, ସେମାନଙ୍କର ଅବ୍ୟବସ୍ଥା ଓ ତାଙ୍କ ଭିତରେ ମନମାଳିନ୍ୟ ଯୋଗୁଁ ତାଙ୍କ ଭିତରୁ କିଛି ବ୍ୟକ୍ତି ବା ଟ୍ରଷ୍ଟିରୁ ମେମ୍ବର ସେମାନେ ପୋତାପୋଖରୀ ପଇସା ପୂଜା କମିଟିକୁ ଅନୁରୋଧ କରିଥିଲେ ଯେ ମନ୍ଦିର ପରିଚାଳନା ଠିକ୍ ଭାବରେ ହେଇପାରୁନି। ସାର୍ ଟିକେ ପରିଚୟ ଦେବେ? ମୋ ନାଁ ରମେଶ ଚନ୍ଦ୍ର କର। ସାର୍, ଏ ଯେଉଁ ପଇସା ପୂଜା କମିଟିର ଗୋଟେ କମିଟି ଗଢ଼ା ହେଇଛି, ଏଥିରେ କିଛି ଅସନ୍ତୁଷ୍ଟ ଅଛି, ଅଭିଯୋଗ ବି ଅଛି, କାଲି ଥାନାରେ ଦିଆଯାଇଛି ଅଭିଯୋଗ ଚାଉଳିଆ ଥାନାରେ, ଆମେ ମଧ୍ୟ ତାଙ୍କର ଆକାଉଣ୍ଟର ପାଇଟି ଆଣିଛୁ, ଅସନ୍ତୁଷ୍ଟ ଅଛନ୍ତି, କ'ଣ କହିବେ? ଯେଉଁଟା ସାଇ କମିଟି ଥିଲା, ଏଇ ସେ ସାଇ ମନ୍ଦିରର ଗୋଟେ କମିଟି ଥିଲା ପୂର୍ବରୁ, ସେମାନେ ସବୁ ଗଠନ କରିକି କରିଥିଲେ, କିଛି ଦଳ ଲୋକ ପିଲାମାନେ କରିଥିଲେ, କିନ୍ତୁ ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ସେମାନଙ୍କର ଥିଲା, ତେଣୁ ସେଇ ମନ୍ଦ ଉଦ୍ଦେଶ୍ୟ ରଖି ସେମାନେ ଚାଲିଲା ପରେ ତାଙ୍କ ଭିତରେ ବିଶୃଙ୍ଖଳା ହେଲା। ବିଶୃଙ୍ଖଳା ହେଲା ପରେ ଠାକୁରଙ୍କର ବା ନୀତି ଆଉ ପରିଚାଳନା ଠିକ୍ ଭାବରେ ଚାଲିଲାନି। କନ୍ଧମାଳ ଜିଲ୍ଲାର 12 ବ୍ଲକ ମଧ୍ୟରୁ ବସ୍ତିଗିଆଁ ବ୍ଲକ ଅନ୍ୟତମ। ସମସ୍ତ ଗ୍ରାମ ପଞ୍ଚାୟତ ମଧ୍ୟରେ ସ୍ଥାନ ହେଉଛି ବସ୍ତିଗିଆଁ। ରାଜ୍ୟ ସରକାର ଘୋଷଣା କରିଥିଲେ ବ୍ଲକ ଏକ ୟୁନିଟି, ବ୍ଲକ ସଦର ମହକୁମାଠାରେ ସମସ୍ତ ଉପକାର୍ଯ୍ୟାଳୟ ହେବା ଦରକାର, କିନ୍ତୁ ଏଠି ନ ହୋଇ ବ୍ଲକ ସଦର ମହକୁମାଠାରୁ ପ୍ରାୟ 20 ଦୂରରେ ରୂପା ଗାଁ ନିକଟରେ ତହସିଲ କାର୍ଯ୍ୟାଳୟ କରାଯାଇଛି। ସେଠାକୁ ଗମନାଗମନର ସୁବିଧା ନାହିଁ। ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ BSNL ନେଟୱାର୍କ କରାଯାଇଛି, କିନ୍ତୁ ବସ୍ତିଗିଆଁ ଗୋଟିଏ ସଦର ମହକୁମା ହେଲେ ବର୍ତ୍ତମାନ ସୁଦ୍ଧା ଏଠାରେ BSNL ନେଟୱାର୍କ କରାଯାଇନାହିଁ। ତେଣୁ ଜନସାଧାରଣ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଦାବି କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା NSE 11 ୱାର୍ଡ଼ର ସରକାରୀ ଜମିରେ ଘର କରି ବସବାସ କରୁଥିବା ଆଦିବାସୀ ସ୍ଥାୟୀ ଜମିପଟା ପ୍ରଦାନକୁ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ବର୍ଷ ଧରି ବସବାସ କରୁଥିବା ଏହି ବାସିନ୍ଦା ଆୟ ଓ ଜାତି ପ୍ରମାଣପତ୍ର ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଉନ୍ ହଲ୍ ଠାରୁ ଶତାଧିକ ପୁରୁଷ ଓ ମହିଳା ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଉପଜିଲ୍ଲାପାଳ କପିଲ ରଣାଙ୍କୁ ପ୍ରଦାନ କରିଥିଲେ।
ଦୀର୍ଘ ବର୍ଷରୁ ବସବାସ କରୁଥିବା ଗରିବ ଆଦିବାସୀ ଖଟିଖିଆ ମଜୁରିଆ ମାନଙ୍କର ଯେନ୍ ଘର କରିକିରି ଅଛନ୍, ତାଙ୍କର ସୁବ୍ୟବସ୍ଥିତ ଢଙ୍ଗରେ କେନ୍ତା ଜମି ପଟା ଟିକେ ପାଇପାରିବେ ସେଥିଲାଗି ଆନ୍ଦୋଳନ। ସରକାର ଜମିରେ ଆମେ ବାସ କରୁଛୁ, ଆମେ ଚାହୁଁଛୁ କି ଆମକୁ ସ୍ଥାୟୀ ପଟା ଦରକାର। ଆମେ ସ୍ଥାୟୀ ବାସିନ୍ଦା ଗୋଟେ ପରିଷଦ ଗଠନ କରିଛୁ, ଆଉ ସରକାର ଆମକୁ ଯେଉଁ ସ୍ଥାୟୀ ପଟା ଦେବାନି, ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସ୍ଥାୟୀ ପଟା ପ୍ରଦାନ କରନ୍ତୁ। ଭାରତ ବର୍ଷ ସ୍ୱାଧୀନତା 73 ବର୍ଷ ହେଇଯାଇଛି ଏବଂ କୁଚିଣ୍ଡା NSC ଯେନ୍ NSC ଆମମାନଙ୍କୁ ନେଇକରି ଆଜି ଗଠନ ହେଇଛେ, ଆମମାନଙ୍କର ଭୋଟରେ ଏନେ ସ୍ଥାନୀୟ ସରକାର ଚାଲିଛେ। 50 ବର୍ଷ ଏଟା ପାଳନ କରିବାର ଲାଗି ଯାଉଥିବା ସମୟରେ 1-11 ୱାର୍ଡରେ ଆମେ କୁଚିଣ୍ଡା ସହରର 80% ଲୋକ ଆଖାପାଖି ସରକାରୀ ଜାଗାରେ ବସବାସ କରିକିରି ରହିଯାଉ। ଆଇନଜୀବୀ ପ୍ରତାପ ପ୍ରଧାନଙ୍କ ତାଳଚେର ବ୍ଲକ ବ୍ରଜନାଥପୁରଠାରେ ରହିଥିବା ବ୍ୟକ୍ତିଗତ ବନ୍ଧକୁ ତାଙ୍କ ଅଜାଣତରେ ଅନ୍ୟତ୍ର ନିଲାମ କରି ଦିଆଯାଇଛି ବୋଲି ସେ ଅଭିଯୋଗ କରିଥିଲେ। ଶ୍ରୀ ପ୍ରଧାନ ଉକ୍ତ ବନ୍ଧ ସମ୍ବନ୍ଧୀୟ ତଥ୍ୟ RI ଏବଂ ତହସିଲ ଅଫିସକୁ ମାଗିଲେ ସେମାନେ ଦିନ ଗଡ଼ାଇ ଚାଲୁଛନ୍ତି। ପୂର୍ବରୁ ଏ ସମ୍ପର୍କରେ ବହୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନିଆଯିବାରୁ ସେ ବାଧ୍ୟ ହୋଇ ତହସିଲ କାର୍ଯ୍ୟାଳୟ ନିକଟରେ ଧାରଣା ଦେଇଥିଲେ। ଆମେ ଯେତେ ଲେଖିଦେଲେ ଟାଇମ ତାକୁ ଲିମିଟେସନ ପାଇଁ ଟାଇମ ପାର ହେଲେ ବି ଏଠିକାର ଷ୍ଟାଫ ମାନେ କେହି ଶୁଣୁନାହାନ୍ତି, ଏବଂ ଯିଏ ଭିତରେ କିଛି ହାତ ଖର୍ଚ୍ଚ ଦେଲେ ଆଗ ତାଙ୍କ କାମ କରୁଛନ୍ତି, ଯିଏ ପଇସା ନଦେଉଛନ୍ତି ତାଙ୍କ କାମ କିଛି ସେମାନେ କରୁନାହାନ୍ତି। ପ୍ରାଇଭେଟ ବନ୍ଧକୁ ଆମେ ତାଙ୍କୁ ଦେଇଥିଲୁ ଲେଖିକିରି, 7 ଦିନ ଭିତରେ ତାଙ୍କ ରିପୋର୍ଟ ଦେବା କଥା, 7 ଦିନ ଅତିକ୍ରମ ହେଲା, ତାଙ୍କୁ କହିଲା ପରେ ସେ ଯେତେ ଫୋନ କଲେ ଶୁଣୁନି, ତାଙ୍କୁ କହିଲେ ବି ଶୁଣୁନାହାନ୍ତି। କିନ୍ତୁ ଆମେ ଆସିକି ଅନୁସରଣ କଲା ପରେ ସେ ଆସିକି ତାଙ୍କର ସରକାରୀ ଡିପାର୍ଟମେଣ୍ଟ କାହିଁକି ଅଭିଯୋଗ ପଚାରୁଛନ୍ତି କମ୍ବାଟେ ମ୍ୟୁଟେସନ କନଭର୍ସନ ରେଜିଷ୍ଟ୍ରେସନ ପାର୍ଟିସନ ଡିମାକ୍ସନ ଏହିସବୁ ଡିପାର୍ଟମେଣ୍ଟରେ ବିନା PC ଏମାନେ ଷ୍ଟାଫ କେହି ପିଅନଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ କେହି କିଛି କାମ କରୁନାହାନ୍ତି। କଟକ ସଦର ବ୍ଲକ ପଞ୍ଚାୟତ ସମିତିର 6ତମ ସାଧାରଣ ବୈଠକ କରାଯାଇଛି। ସଦର ବିଧାୟକ ବ୍ଲକ ଅଧ୍ୟକ୍ଷା ଓ ସମସ୍ତ ପଞ୍ଚାୟତର ସରପଞ୍ଚ ଆସିଥିଲେ ବି ବୈଠକ ପାଇଁ ଆବଶ୍ୟକ ନଥିବାରୁ ମାତ୍ର 6 ଜଣ ଆସିଥିବାରୁ ବ୍ଲକ ଅଧ୍ୟକ୍ଷ ବୈଠକକୁ ବାତିଲ କରିଥିଲେ। ସେଥିଲାଗି ଅସନ୍ତୁଷ୍ଟ ଦେଖାଦେଇଥିଲା। ଅପରପଟେ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ବିରୁଦ୍ଧରେ ବିନା ନୋଟିସ୍ରେ କିପରି ମାମଲା ରୁଜୁ ହୋଇଛି ତାହା ପୋଲିସ ପାଇଁ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଆଗାମୀ ଦିନରେ BDO ନାମରେ ଥିବା ଅଭିଯୋଗକୁ ଥାନାରୁ ଉଠା ନଯାଏ ବ୍ଲକରେ କୌଣସି ସଭା ସମିତି କରାଇ ଦେବୁନାହିଁ ବୋଲି ଶାସକ ଦଳର ନେତାମାନେ କହିଥିଲେ। ଭାବରେ ଆପଣ ଯେଉଁ କଥା କହୁଛନ୍ତି, କଟକ ସଦର ପଞ୍ଚାୟତ ସମିତିରେ 23 ପଞ୍ଚାୟତ ବିଶେଷ ଭାବରେ ଆମର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେବାର କଥା, କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ BDO ନାଁରେ ଯେଉଁ ପ୍ରକାର ଭାବରେ ଆକ୍ରୋସିଟି ଦଫା ଲଗେଇଲେ ଚେୟାରମ୍ୟାନ ଅଧ୍ୟକ୍ଷା, ସେଥିପାଇଁ ଆକା ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ତେଣୁକରି ଆଜି ଏ ବୟକଟ ମିଟିଂ ପ୍ରକାର ଅନ୍ୟ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥାନ୍ତା। ତେଣୁକରି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଆମର ଯେତେ ସରପଞ୍ଚ ସମିତି ସଭ୍ୟ ଥିଲେ ତାଙ୍କୁ ଡାକିକି ଆଲୋଚନା କରିପାରିଥାନ୍ତେ କ'ଣ ପାଇଁ ଏହା ପାଇଁ କରାଗଲା। ଆମେ ତାଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ 23 ସରପଞ୍ଚ ଏବଂ 23 PS ମେମ୍ବର ଅଧ୍ୟକ୍ଷା କରିଥିଲୁ, ତାଙ୍କର ଯେ ସସାସ ଅଛି ସେ ରେଜିଗ୍ନେସନ ଦେଇକି ଆଉ ଥରେ ଲଢ଼ନ୍ତୁ। ଯେହେତୁ ଆମେ ଚେୟାରମ୍ୟାନ ଗଠନ କରିଥିଲୁ, ସେ ଆମ ସାଙ୍ଗରେ ନ ରହିକିରି ଅନ୍ୟ ପାର୍ଟିକି ପଳେଇଲେ, ତେଣୁ ଆମେ ବସିବାକୁ ଘର ନାହିଁ, ଆମେ ଆସି ଏଣେ ତେଣେ ବୁଲିବୁ, ବର୍ଷାରେ ଆସି ଗଛ ମୂଳେ ରହିବୁ, କେଉଁଠି ଏଠି ସେଠି ପିଣ୍ଡା ବାରନ୍ଦାରେ ରହିବୁ, ସେ ଏଡ଼େ ବଡ଼ ରୁମ୍ଟାକୁ ବନ୍ଦ କରି ରଖିବେ। ଯେହେତୁ ସେ ଆମ ସାଙ୍ଗରେ ନାହାନ୍ତି, ଆମେ ତାଙ୍କ ପାଖରେ ବସିପାରିବୁନି। ଯେହେତୁ ନ ତାଙ୍କୁ ଉପରେ ସସମ୍ମାନ ସହ ଆଗରୁ ଯେଉଁ ଚେୟାରମ୍ୟାନ ଥିଲେ ତାଙ୍କୁ ଯେଉଁ ବସେଇଥିଲେ ସେଇ ଜାଗାକୁ ଦିଆଗଲା, ସେ ବସିବେ। ଯେହେତୁ ଏତେ ବଡ଼ ରୁମ୍ଟାକୁ ଆମେ ବହୁତ ମେଜରିଟି ଚେୟାର ମାନେ PS ମେମ୍ବର ସରପଞ୍ଚ ଜିଲ୍ଲା ପରିଷଦ ଅଛୁ, ସମସ୍ତେ ବସିବା ପାଇଁ ଘରଟା ବଡ଼ ରୁମ୍ଟା ଦରକାର। ଆମେ ସରପଞ୍ଚ 5 ବର୍ଷ ପ୍ରତିନିଧି ଯେଉଁ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ଆମର ଲକ୍ଷ୍ୟ ଗ୍ରାମାଞ୍ଚଳରେ ଡେଭଲପ୍, ଗରିବ ଲୋକମାନଙ୍କ ଉପକାର। କିନ୍ତୁ କହି ରଖିବାକୁ ଚାହେଁ, ଆମେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ, ଯେତେବେଳେ ବିଜୁ ଜନତା ଦଳର ଉନ୍ନତି କାର୍ଯ୍ୟକ୍ରମକୁ ଯିଏ ବିରୋଧ କଲା ଆମେ ତାକୁ ଆଜି ବିରୋଧ କଲୁ, ସେଥିପାଇଁ ମିଟିଂ କ୍ୟାନସେଲ କଲୁ। ବିରୋଧ ହୋଇଛି ଯିଏ ପ୍ରଶାସନ, ଆଜି ଆମର ବ୍ଲକର ଯିଏ ମୁଖ୍ୟ BDO ମହୋଦୟ ଚେୟାରମ୍ୟାନ ମହୋଦୟା ଚାଳିଆନ ଥାନାରେ ଆମର FIR ଦେଇଛନ୍ତି, ଆମେମାନେ ପଚାରିବାକୁ ଚାହୁଁ ତାଙ୍କୁ କ'ଣ ପାଇଁକି ତାଙ୍କୁ FIR ଦେଲ। ନବରଙ୍ଗପୁର ଜିଲ୍ଲାରେ କ୍ରୀଡ଼ା ଦିବସ ପାଳିତ, ଏହି ଅବସରରେ ଭଣ୍ଡାରୀ ଘରିଣୀ ମନ୍ଦିର ପାଖରୁ ଏକ ରାଲିରେ ସ୍କୁଲର ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର କ୍ରୀଡ଼ା ଦିବସର ଶୁଭ ଉଦ୍ଘାଟନ କରିଥିଲେ। RCD ନୋଡାଲ ସ୍କୁଲ ଗୃହରେ ଏକ ସଭା ଆୟୋଜିତ କରାଯାଇଥିଲା। ଉକ୍ତ ସଭାରେ ଜିଲ୍ଲାପାଳ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ବିଷୟରେ ସଚେତନ କରିବା ସହ ନବରଙ୍ଗପୁର ଜିଲ୍ଲାକୁ କ୍ରୀଡ଼ା କ୍ଷେତ୍ରରେ ଆଗେଇ ନେବା ପାଇଁ କହିଥିଲେ।
ବାଲେଶ୍ୱର ସରକାରୀ ଆଇଟିଆଇ ପାଚେରୀ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହି ନିର୍ମାଣ କାର୍ଯ୍ୟରେ ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ଶିଳ୍ପାଞ୍ଚଳ ଥାନା ଅଧିକାରୀ ଜୟନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକୁ ତଦାରଖ କରିଥିଲେ। ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ଲୋକମାନେ ଯିବା ଆସିବା କରୁଛନ୍ତି, ଯାହାକୁ ବସ୍ତି ବାସିନ୍ଦାଙ୍କ ବିରୋଧ କରିବା ସତ୍ତ୍ୱେ ପ୍ରଶାସନ କୌଣସି କର୍ଣ୍ଣପାତ ଦେଉନାହାନ୍ତି। ଜମନକିରା ବ୍ଲକ ଘୋଡ଼ା ବାନ୍ଧୁଣୀ ଗାଁର ଖେଳ ପଡ଼ିଆରେ ବୀର ବିର୍ସମୁଣ୍ଡା ଆଦିବାସୀ ବ୍ଲକ ପକ୍ଷରୁ 2 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16 ଦଳ ଭାଗ ନେଇଥିବା ବେଳେ ତଲସରା ଓ ଆଦିବାସୀ କ୍ଲବ ପିଲେଇମାଲଙ୍କ ମଧ୍ୟରେ ଫାଇନାଲ ଖେଳାଯାଇଥିଲା ଏବଂ ଏଥିରେ ତଲସରା ଦଳ ବିଜୟ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ବେରିହା ଓ ମୁଖ୍ୟ ବକ୍ତା ଭାବେ ସନ୍ତୋଷ କୁମାର ପଟେଲ ଯୋଗ ଦେଇଥିଲେ। ଶେଷରେ ଅତିଥିଙ୍କ ଦ୍ୱାରା ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ପୁଣି ଥରେ ହେଡ୍‌ଲାଇନ୍ସ। ଐତିହାସିକ ଏମ୍ଆର୍ ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଲାଇବ୍ରେରୀର ଉପର ମହଲାରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିରରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ଜାରି। ଉଦଳା ଅଣ୍ଡିଆ ମୁଣ୍ଡ କେନାଲ ନିକଟରୁ ଝୁଲନ୍ତା ଅବସ୍ଥାରେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଚିଲିକାରେ ଲାଗିଥିବା ମାଲେସିଆ ଜାହାଜରୁ ତେଲ କାଢ଼ିବା ପ୍ରକ୍ରିୟା ଆରମ୍ଭ, ସୂଚନା ଦେଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। 3ରୁ 4 ଦିନ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ। ମୟୂରଭଞ୍ଜ ବାଦାମ ପାହାଡ଼ ଲୁହାଖଣି ସମ୍ମୁଖରେ ସଡ଼କ ଦୁର୍ଘଟଣା, ଡମ୍ଫର ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଶିଶୁର ମୃତ୍ୟୁ, ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyaptv.in। ନମସ୍କାର।